କିଛି ଘର ଅଛି, ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ। ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହେଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହେଉଥାଏ, ତେବେ ଭୋଜନ ଘରର, ଯେଉଁ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ, ଅଶାନ୍ତି ଦୂରେଇ ଯିବ ଏବଂ ଦେହ ପା ଖରାପ ହେଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହେବ।